ବର୍ତ୍ତମାନ ଆମେ ବହୁତ ପାଖକୁ ପଳାଇ ଆସିଲେଣି। ହାତୀ ଯେଉଁ ମରିଛି ତାର ଆପଣ ଦେଖିପାରୁଥିବେ 11 KG ପୁରା ଛିଡ଼ିକି ଅଛି। ଏଠି ସେ ପାର ହେବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ ହାତୀ ମାନେ ମରିଯାଇଛନ୍ତି, ସାତଟା ମରିଯାଇଛନ୍ତି। ହଁ ତାର ଲାଗିଯାଇଛି ତ। ପଛୁ ପଛୁ ଖୁଚିକି ରୁହ, ଲାଇନ ତାର ଇଏଛୁ ଏଇ ପଛୁ ଗୋଟେ ଖୁଚୁ ନା, କଟା ହେଲେ ବି ସୁଲା ପଛକୁ ଆସିଲା। ଏଇଟା କିଏ ଯାଇଛି ସିଏ କିଛି ନାହିଁ କିଛି ନାହିଁ।